ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଘରୁ ବାହାରିକି ଗଲାବେଳେ କେଉଁ ଶୁଭ ଯାତ୍ରା ବା କେଉଁଠିକି ଯିବା ପାଇଁ ଯିବା ସମୟରେ ଆମେ କେଉଁ ଜିନିଷ ସବୁ, କାହାକୁ ସବୁ ଦେଖିଲେ ଆମର ଯାତ୍ରା ଶୁଭ ହେବ ବା କାର୍ଯ୍ୟ ସିଦ୍ଧି ହେବ, ସେ ବିଷୟରେ ଆଜି ଜାଣିବା। ଆମେ ଯେତେବେଳେ ଘରୁ ବାହାରିକି ଯାଉଛେ, ତ ବାଁ ପଟେ ଆମେ ଯଦି ବାଟରେ ଶବ ଦେଖୁଛେ, ଶବ ବାମ ପଟରେ ଆମର ଦେଖୁଛେ, ଶୁଭ ହୁଏ, ଯାତ୍ରା କାର୍ଯ୍ୟ ସଫଳ ହେବ। ଏବଂ ନେଉଳ, ଯଦି ସାମ୍ନାରେ ନେଉଳ ଦେଖୁଛେ, ତ ଯାତ୍ରା ଶୁଭ ହେବ ସବୁ କାର୍ଯ୍ୟ। ଏବଂ ପୁରୁଷଙ୍କର ଡାହାଣ ଆଖି ଯଦି ଡିଏଁ ଗଲା ସମୟରେ, ଯାତ୍ରା ସମୟରେ, ତ ଶୁଭ ହେବ। ଯଦି ଆମେ ଦେଖିବା ଗାଈ ବାଛୁରୀକି କ୍ଷୀର ଦେଉଥିବାର ଦେଖିକି ଯାତ୍ରା କରିବା, ତ ଯାତ୍ରା ଶୁଭ ହେବ। ଏବଂ ଦହି ଓ ମାଛ ଏକା ସାଙ୍ଗରେ ଯଦି ଦହି ମାଛ ଦେଖିବା, ତ ଯାତ୍ରା ଶୁଭ ହେବ। ଏବଂ ପୂର୍ଣ୍ଣ କୁମ୍ଭ କଳସ, ଯଦି ଆମେ ଘରୁ ବାହାରି ଗଲାବେଳେ କଳସ ପୂର୍ଣ୍ଣ କୁମ୍ଭର ଦର୍ଶନ ହୋଇ, ଯାତ୍ରା ଶୁଭ ହେବ। ଏବଂ ସଧବା ନାରୀ, ସଧବା ନାରୀ ଯଦି ମନ୍ଦିରରୁ ଫେରୁଥିବ ବା ମନ୍ଦିରକୁ ଯାଉଥିବ ଦେଖିବେ, ତ ଯାତ୍ରା ଶୁଭ ହେବ। ଶଙ୍ଖ ଚିଲ, ଶଙ୍ଖ ଚିଲ ବା ଧଳା ଚିଲ ଯଦି ଆପଣ ଦର୍ଶନ କରନ୍ତି ଗଲାବେଳେ, ଯାତ୍ରା ଶୁଭ ହେବ। ଏବଂ ଶଙ୍ଖ ଧ୍ୱନି, ଯଦି ଆପଣ ଯାଉଥିବା ବେଳେ ଶଙ୍ଖ ଧ୍ୱନି ଶୁଣନ୍ତି ଯାତ୍ରା ସମୟରେ, ଯାତ୍ରା ଶୁଭ ହେବ। ଏବଂ ଦୁଇ ଜଣ ଗୋରା ବ୍ରାହ୍ମଣ, ଗୋରା ବ୍ରାହ୍ମଣକୁ ଯଦି ଆପଣ ଦେଖୁଛନ୍ତି ବାଟରେ, ତ ଯାତ୍ରା ଶୁଭ ହେବ। ଏବଂ ଯଦି ଆପଣ ଗଲାବେଳେ ମହାପ୍ରସାଦ ଆପଣଙ୍କୁ ମିଳୁଛି ଖାଇବା ପାଇଁ, ମହାପ୍ରସାଦ ମିଳୁଛି, ତ ମହା ଯାତ୍ରା ଶୁଭ ହେବ। ଏବଂ ଡାହାଣ ପଟେ ଯଦି ହରିଣ ଦେଖୁଛନ୍ତି ଆପଣ ଗଲାବେଳେ, ତ ଯାତ୍ରା ଶୁଭ ହେବ। ଏବଂ ହଳଦିଆ ବସ୍ତ୍ର ଯଦି ଆପଣଙ୍କ ନଜରରେ ପଡ଼ୁଛି ଗଲାବେଳେ, ହଳଦିଆ ବସ୍ତ୍ର ଦେଖି ଯାଉଛନ୍ତି, ଯାତ୍ରା ଶୁଭ ହେବ। ଏବଂ ଜଣେ ନିଷ୍ଠାପର ସାଧୁଙ୍କୁ ଯଦି ଦର୍ଶନ ଆପଣଙ୍କୁ ମିଳୁଛି ଗଲାବେଳେ ଦେଖୁଛନ୍ତି, ତ ଯାତ୍ରା ଶୁଭ ହେବ। ଏବଂ ବାମ ପଟେ ଶୃଗାଳ ବା ବିଲୁଆର ଯଦି ଆପଣ ଦର୍ଶନ ମିଳୁଛି, ତ ଯାତ୍ରା ଶୁଭ ହେବ। ଏବଂ ଏଇସବୁ ଜିନିଷ ଆପଣ ଯେତେବେଳେ ଯାତ୍ରା କରୁଛନ୍ତି, ଏଇସବୁ ଜିନିଷ ଯଦି ଆପଣଙ୍କ ନଜରକୁ ଆସୁଛି, ଆପଣ ଜାଣିବେ ଆପଣଙ୍କ ଯାତ୍ରା ନିଶ୍ଚିନ୍ତ ଶୁଭ କାର୍ଯ୍ୟ ସିଦ୍ଧି ହେବ। ଜୟ ଜଗନ୍ନାଥ।